ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳ 43 ନମ୍ବର ଜୋନ୍ର ବିଜୁ ଜନତା ଦଳ ପକ୍ଷରୁ ଏକ ବନ୍ଧୁ ମିଳନ ଉତ୍ସବ 43 ନମ୍ବର ଜୋନ୍ ଅଧୀନସ୍ଥ ମହୁମାଣ ଗ୍ରାମ ପଞ୍ଚାୟତ ଗୁଣ୍ଠୁଣା ପଡ଼ିଆଠାରେ ବିଜୁ ଜନତା ଦଳର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେଡ଼ିର ଏହି ବନ୍ଧୁ ମିଳନ ଉତ୍ସବରେ ପର୍ଶୁ ହଟାଅ ଏବଂ ସ୍ୱରରେ ବିଜେଡ଼ି ବଞ୍ଚାଅ ନାରାରେ ପ୍ରକମ୍ପିତ ହୋଇଉଠିଛି ବିଜେଡ଼ିର ଏହି ବନ୍ଧୁ ମିଳନ ଉତ୍ସବ। ବିଜେଡ଼ିର ଏହି ବନ୍ଧୁ ମିଳନ ଉତ୍ସବରେ 8 କୋଟି ଗ୍ରାମ ପଞ୍ଚାୟତର ବିଜେଡ଼ିର ସମସ୍ତ ସରପଞ୍ଚ, ସମିତି ସଭ୍ୟା, ସମସ୍ତ ୱାର୍ଡ଼ ମେମ୍ବର ତଥା ବିଜେଡ଼ିର ବହୁ କାର୍ଯ୍ୟକର୍ତ୍ତା ଏବଂ ହଜାର ହଜାର ଭୋଟର ଓ ଭାଇ ଭଉଣୀମାନେ ସମାଗମ ହୋଇଥିବାର ଦୃଶ୍ୟମାନ ହୋଇଛି। ବିଜେଡ଼ିର ଏହି ବନ୍ଧୁ ମିଳନ ଉତ୍ସବରେ ସୋର ବ୍ଲକ ଉପାଧ୍ୟକ୍ଷ ମାନ୍ୟବର ଶ୍ରୀଯୁକ୍ତ ଭମରବର ନାୟକଙ୍କ ତତ୍ତ୍ୱାବଧାନରେ ମହୁମାଣ ଗ୍ରାମ ପଞ୍ଚାୟତର ବିଜେଡ଼ି ସଭାପତି ମାନ୍ୟବର ଶ୍ରୀଯୁକ୍ତ ଗଜେନ୍ଦ୍ର ପ୍ରସାଦ ନାୟକ ଏବଂ ସୋର ନିର୍ବାଚନ ମଣ୍ଡଳୀ 43 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ରେବତୀ ନାୟକ ଏବଂ ସୋର ବ୍ଲକ ମହିଳା ସଭାନେତ୍ରୀ ପୁଷ୍ପଲତା ଜେନା, ସମ୍ପାଦକ ଫକୀର ମୋହନ ଦାସ, ମହୁମାଣ ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ମାନ୍ୟବର ଶ୍ରୀଯୁକ୍ତ ଅଖିଳରାମ ଜେନା, ସିଙ୍ଗାଖୁଣ୍ଟା ଗ୍ରାମ ପଞ୍ଚାୟତର ସରପଞ୍ଚ ମାନ୍ୟବର ଶ୍ରୀଯୁକ୍ତ ଅନାଦି ସାମଲ, ସମିତି ସଭ୍ୟ ମାନ୍ୟବର ଶ୍ରୀଯୁକ୍ତ ପ୍ରଫୁଲ୍ଲ ସେଠୀ ଏବଂ ମହୁମାଣ ଗ୍ରାମ ପଞ୍ଚାୟତର ସରପଞ୍ଚ ମାନ୍ୟବର ଶ୍ରୀଯୁକ୍ତ ଗଦାଧର ମହାପାତ୍ର, ସମିତି ସଭ୍ୟା ମୋନାଲିସା ପୁଷ୍ଟି ଏବଂ ମାଣିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମାନ୍ୟବର ଶ୍ରୀଯୁକ୍ତ ସରୋଜ କୁମାର ମହାପାତ୍ର, ଜଡ଼ିଦା ଗ୍ରାମ ପଞ୍ଚାୟତର ବିଜେଡ଼ି ଯୁବ ସଭାପତି ମାନ୍ୟବର ଶ୍ରୀଯୁକ୍ତ ମିହିରି ପାଣିଗ୍ରାହୀ ଓ 8 କୋଟି ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ଼ ମେମ୍ବରମାନେ ଉପସ୍ଥିତ ରହି ବିଜେଡ଼ିର ଏହି ବନ୍ଧୁ ମିଳନ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଆ। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପାଖରେ ଗୁହାରି ସୋର ମାଟି ପାଇଁ, ସୋର ନିର୍ବାଚନ ମଣ୍ଡଳୀ ପାଇଁ ଆମକୁ ଜଣେ ନୂଆ ବିଧାୟକ ପ୍ରାର୍ଥୀ ଦିଅନ୍ତୁ, ଆମେ ତାଙ୍କୁ ନେଇ ସନ୍ତୁଷ୍ଟ ହେବୁ। ଯାହାକୁ